हाय फ्रेंड्स, मो बापा आज मो ପାଇଁ ମାଛ ନେଇକି ଆସିଛନ୍ତି। ଚୁନା ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ନଈରୁ ଧରିକି ନେଇକି ଆସିଛନ୍ତି। ଏବେ ସେ ମାଛ ଗୁଡ଼ାକ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୋ ବୋଉ ଏବେ ମାଛ ଖେଳେଇବେ, ଆସୁଛନ୍ତି ଏବେ। ମୋ ବୋଉ ଏବେ ଖେଳେଇବା ପାଇଁ ବସେଇଛନ୍ତି। ମୋ ବୋଉ ଏବେ ଖେଳେଇଲେ। ମୋତେ ଖାଇବା ପାଇଁ ବହୁତ ଭଲ ଲାଗେ ଏଇ ମାଛ ସବୁ, ଛୋଟ ଛୋଟ ମାଛ କେମିତି ଖେଳଉଛନ୍ତି ଦେଖନ୍ତୁ। ତାର ଚିଙ୍ଗୁଡ଼ି ଶୁଙ୍ଗ ସବୁ ବାହାର କରିଦେଇଛନ୍ତି। ଚିଙ୍ଗୁଡ଼ିର ଶୁଙ୍ଗ, ତାର ଖୋଳପା, କଙ୍କଡ଼ାର ଗୁଡ଼ ସବୁ ଛିଡ଼ି ଦେଇଛନ୍ତି। ମୋ ବାପା ଏବେ ଗଡ଼ିଆକୁ ଜାଲ ଧୋଇବା ପାଇଁ ଯାଉଛନ୍ତି। ଦେଖନ୍ତୁ ଜାଲ ଧୋଇବେ କି ମାଛ ଧରିବେ କେଜାଣେ। ଚାଲନ୍ତୁ ଦେଖିବା ମୋ ବାପା ଜାଲ କେମିତି ଧୋଉଛନ୍ତି। ଆମ ପୋଖରୀ ବହୁତ ସୁନ୍ଦର ଦେଖାଯାଉଛି। ମୋ ବାପା ଜାଲ ଧୋଉଛନ୍ତି। ଜାଲ ଧୋଇତେ ଧୋଇତେ କିଛି ମାଛ ପଡ଼ି ଯାଇଛନ୍ତି ଜାଲରେ। ଆସନ୍ତୁ ଦେଖିବା ଜାଲ ଉଠେଇଲା ପରେ ମାଛ ଆସୁଛନ୍ତି କ'ଣ ଆସୁଛନ୍ତି। ଦେଖନ୍ତୁ ମୋ ବାପା ଏବେ ଜାଲ ନେଇକି ଆସିଲେ। ହଁ, କିଛି ମାଛ ଆସିଯାଇଛନ୍ତି ଜାଲରେ, ଛୋଟ ଛୋଟ ମାଛ, କରାଣ୍ଡି ମାଛ, କରାଣ୍ଡି। ଦେଖନ୍ତୁ ଆମ ଘର ବହୁତ ସୁନ୍ଦର ଦେଖାଯାଉଛି। ଗାଁ ସତରେ ବହୁତ ସୁନ୍ଦର ହେଇଥାଏ ସହର ଠାରୁ ବି। ଆପଣମାନଙ୍କୁ ଗାଁ ଭଲ ଲାଗେ କି ନାହିଁ ମୋତେ କମେଣ୍ଟ କରିକି ଜଣାନ୍ତୁ। ଚାଲନ୍ତୁ ଦେଖିବା ମାଛ କି ମାଛ ଧରିକି ଆଣିଛନ୍ତି। ଓ, ବହୁତ ସୁନ୍ଦର ହେଇଛନ୍ତି। ଓହୋ, ଆରେ ବାପରେ ବାପ, ବହୁତ ସୁନ୍ଦର ହେଇଛନ୍ତି ମାଛ ଗୁଡ଼ାକ, କରାଣ୍ଡି ମାଛ ଗୁଡ଼ା ହେଇଛନ୍ତି। ଆପଣମାନଙ୍କୁ ଏଇ କରାଣ୍ଡି ମାଛ ଭଲ ଲାଗେ କି ନାହିଁ? ଏମିତି ଛୋଟ ଛୋଟ ମାଛ ଆପଣମାନେ ଖାଆନ୍ତି କି ନାହିଁ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏମିତି ଛୋଟ ଛୋଟ ମାଛ ଆଉ ତଟକା ମାଛ ଖାଇବା ପାଇଁ ଭଲ ଲାଗେ କି ନାହିଁ ମୋତେ କମେଣ୍ଟ କରିକି ନିହାତି ଜଣାଇବେ ପ୍ଲିଜ୍। ଆପଣମାନେ ଭଲ ଲାଗୁଥିଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ବାପା ଏବେ ନେଇ ଆସିଛନ୍ତି ମାଛ, ବାସ୍ ଦେଖନ୍ତୁ। ମୋ ବୋଉ ତାକୁ ଖେଳଉଛି। ଛୋଟ ମାଛ ଗୋଟେ ରହିଯାଇଥିଲା। ଏବେ ମୋ ବୋଉ ମାଛ ସବୁ ନାହିଁ, ମାଛ ଗୁଡ଼ା ମାନେ ବଞ୍ଚିଛନ୍ତି, ଖାଲି ପକଲ ପକଲ ହେଉଛନ୍ତି।